ଉନ୍ନତ ପ୍ରଣାଳୀରେ ନଡ଼ିଆ ଚାରା ରୋପଣ। ନଡ଼ିଆ ଏକ ମୁଖ୍ୟ ରୋପଣ ଫସଲ। ନଡ଼ିଆ ଗଛରୁ ଆମେ ଖାଦ୍ୟ, ପାନୀୟ ଏବଂ ବିଭିନ୍ନ ପ୍ରକାରର ଶିଳ୍ପ ସାମଗ୍ରୀ ପାଇଥାଉ। ନଡ଼ିଆ ଗଛର ପ୍ରତ୍ୟେକ ଅଂଶ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆମର ବ୍ୟବହାରରେ ଆସିଥାଏ। ଏହି ଗଛ ଆମକୁ ବର୍ଷସାରା ନିୟମିତ ଅମଳ ମଧ୍ୟ ଦେଇଥାଏ। ଆମ ରାଜ୍ୟରେ ଅତି କମ୍ରେ 1 ଲକ୍ଷ ହେକ୍ଟର ଜମିରେ ନଡ଼ିଆ ଚାଷ କରାଯାଇପାରିବ। ହେଲେ ଏବେ ଆମ ରାଜ୍ୟରେ ମାତ୍ର 54ରୁ 55 ହଜାର ହେକ୍ଟର ଜମିରେ ନଡ଼ିଆ ଚାଷ କରାଯାଉଛି। ନଡ଼ିଆ ଗଛ ଏକ ଗ୍ରୀଷ୍ମମଣ୍ଡଳୀୟ ଗଛ। ନଡ଼ିଆ ଚାଷ ପାଇଁ ଉଷ୍ମ ଆର୍ଦ୍ର ଜଳବାୟୁ ବିଶେଷ ଭାବରେ ଅନୁକୂଳ। ସମୁଦ୍ର ପତନଠାରୁ 1000 ମିଟର ଉଚ୍ଚତା ଯାଏ ନଡ଼ିଆ ଚାଷ ଲାଭଜନକ ଭାବରେ କରାଯାଇପାରିବ। ସାଧାରଣତଃ ସାମୁଦ୍ରିକ ଜଳବାୟୁ ନଡ଼ିଆ ଚାଷ ପାଇଁ ବହୁତ ଭଲ। ସବୁ ପ୍ରକାର ମାଟିରେ ନଡ଼ିଆ ଚାଷ କରାଯାଇପାରିବ। ବାଲି ଦୋରସା ମାଟି କିନ୍ତୁ ନଡ଼ିଆ ଚାଷ ପାଇଁ ସର୍ବୋତ୍କୃଷ୍ଟ। ମାଟିର ଗଭୀରତା ଅତି କମ୍ରେ 1.5 ମିଟର ରହିବା ଉଚିତ ଏବଂ ଏହାର ଅମ୍ଳତା 5.2ରୁ 8.0 ମଧ୍ୟରେ ରହିବା ଆବଶ୍ୟକ। ନଡ଼ିଆ ଚାଷ ପାଇଁ ସାଧାରଣତଃ ତିନି କିସମର ଚାରା ଉପଲବ୍ଧ ହୁଏ: ଡେଙ୍ଗା, ବାଙ୍ଗରା ଓ ଶଙ୍କର ଜାତୀୟ ନଡ଼ିଆ ଚାରା। ଡେଙ୍ଗା କିସମରେ 7 ବର୍ଷରେ ଅମଳ ହୁଏ ଏବଂ ଏହା ବହୁ ବର୍ଷ ଯାଏ ଅମଳ ଦେଇଥାଏ। ବାଙ୍ଗରା କିସମ 3ରୁ 4 ବର୍ଷରେ ଅମଳ ଦେଲେ ମଧ୍ୟ ଏହା ଡେଙ୍ଗା କିସମଠାରୁ ଢେର କମ୍ ଦିନ ଅମଳ ଦେଇଥାଏ ଏବଂ ଶଙ୍କର କିସମରେ 4ରୁ 5 ବର୍ଷରେ ଅମଳ ଦେଇଥାଏ। ସୁତରାଂ ନଡ଼ିଆ ଚାରା ଚୟନ କଲାବେଳେ ଚାଷୀ ଭାଇମାନେ ଉଦ୍ୟାନ କୃଷି ବିଶେଷଜ୍ଞମାନଙ୍କର ପରାମର୍ଶ ଗ୍ରହଣ କରନ୍ତୁ। ଚାରା ରୋପଣ କରିବା ପୂର୍ବରୁ ଜମିକୁ ପ୍ରଥମେ ସଫା କରି ତିନି ଚାରି ଓଡ଼ ଚାଷ କରନ୍ତୁ। ଜମିରୁ ଅନାବନା ଘାସ ବାହାର କରି ମଇ ଦେଇ ସମତୁଲ କରିଦିଅନ୍ତୁ। ନଡ଼ିଆ ଗଛ ଲଗେଇବା ପାଇଁ ଧାଡ଼ିକୁ ଧାଡ଼ି ଓ ଗଛକୁ ଗଛ ମଧ୍ୟରେ 7.5 ମିଟର ଅଥବା 25 ଫୁଟ ବ୍ୟବଧାନ ରଖି 1 ଘନମିଟର ଆକାରର ଗାତ ଖୋଳନ୍ତୁ। ଗାତ ଖୋଳିବା ସମୟରେ ଉପର ଅଧା ମାଟି ଗୋଟେ ପଟେ ଓ ତଳ ଅଧା ମାଟି ଅନ୍ୟ ପଟେ ପୃଥକ ଭାବରେ ରଖନ୍ତୁ। ନଡ଼ିଆ ଚାରା ଲଗେଇବା ପୂର୍ବରୁ ଗାତର ଉପର ଅଧା ମାଟି ସହିତ ଦୁଇ ଝୁଡ଼ି ସଢ଼ା ଗୋବର ଖତ ମିଶେଇ ଗାତର ତଳ ଅଂଶରେ ପୂର୍ଣ୍ଣ କରିଦିଅନ୍ତୁ। ଗାତଟିକୁ 2/3 ପୂର୍ଣ୍ଣ କରି 1/3 ଖାଲି ରଖନ୍ତୁ। ଚାରା ଗଛଟିକୁ ଉଇମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ଗାତରେ ପୂର୍ଣ୍ଣ କରାଯାଇଥିବା ମାଟିକୁ 0.05 ଭାଗ କ୍ଲୋରୋପାଇରିଫସ୍ ଔଷଧ ଦ୍ୱାରା ବିଶୋଧନ କରିଦିଅନ୍ତୁ। ଏବେ ଗାତର ଠିକ୍ ମଝିରେ 7ରୁ 9 ଇଞ୍ଚ ଗଭୀରରେ ନଡ଼ିଆ ଚାରାଟିକୁ ରୋପଣ କରନ୍ତୁ। ଚାରା ଗଛଟି ପବନରେ ନ ଦୋହଲିବା ପାଇଁ ଗୋଟିଏ ବାଡ଼ି ପୋତି ତାକୁ ବାନ୍ଧି ଦିଅନ୍ତୁ। ୟାଦ୍ୱାରା ଗଛ ମଧ୍ୟ ବଙ୍କା ନ ବଢ଼ି ସିଧା ବଢ଼ିବ। ଗଛର ଚାରିପଟେ ମାଟିରେ ମନ୍ଦା କରିଦେଇ ଜଳସେଚନ କରନ୍ତୁ। ସାଧାରଣତଃ ନଡ଼ିଆ ଚାରା ରୋପଣ କରିବା ପରେ ପ୍ରଥମ 4 ବର୍ଷ ଗଛର ସଠିକ୍ ରକ୍ଷଣାବେକ୍ଷଣ କରିବା ସାଙ୍ଗକୁ ତାର ଯତ୍ନ ନିଅନ୍ତୁ। ଏଥି ନିମନ୍ତେ ଚାଷୀ ଭାଇମାନେ ସର୍ବଦା ଉଦ୍ୟାନ କୃଷି ଅଧିକାରୀମାନଙ୍କର ପରାମର୍ଶ ଗ୍ରହଣ କରନ୍ତୁ।